ହ୍ୟାଲୋ, ଆଜି ଆମେ ଇଜିପ୍ଟ ସିଭିଲାଇଜେସନ୍ ବା ମିଶର ସଭ୍ୟତାର ସର୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି। କେଉଁ ଉପାଦାନରୁ ମିଶରୀୟ ସଭ୍ୟତା ସମ୍ପର୍କରେ ଜାଣି ହୋଇଥାଏ? ଆମେ ରୋସେଟା ପ୍ରସ୍ତର ଅଭିଲେଖ ମାଧ୍ୟମରେ ମିଶର ସଭ୍ୟତା ବିଷୟରେ ଆମେ ଜାଣିଥାଉ। ରୋସେଟା ପଥରର ପଠୋଦ୍ଧାର କରିଥିବା ବ୍ୟକ୍ତି ହେଉଛନ୍ତି କାମ୍ପୋଲିଅନ୍। ସେ ଫ୍ରାନ୍ସର ଅଧିବାସୀ ଥିଲେ। କିଏ ମିଶରକୁ ନୀଲ ନଦୀରେ ଦାନ ବୋଲି କହିଥିଲେ? ହେରୋଡୋଟସ୍ ମିଶରକୁ ନୀଲ ନଦୀର ଦାନ ବୋଲି କହିଥିଲେ ଓ ହେରୋଡୋଟସ୍ ଫାଦର ଅଫ୍ ହିଷ୍ଟ୍ରି ଅଟନ୍ତି। ମିଶର କେଉଁଠାରେ ଅବସ୍ଥିତ? ମିଶର ଆଫ୍ରିକାର ନୀଲ ନଦୀ କୂଳରେ ଅବସ୍ଥିତ। ମିଶର ଆଫ୍ରିକାର ନୀଲ ନଦୀ କୂଳରେ ଅବସ୍ଥିତ। ମିଶରର ରାଜାଙ୍କୁ କ'ଣ କୁହାଯାଏ? ମିଶର ରାଜାଙ୍କୁ ଫାରୋ ବୋଲି କୁହାଯାଉଥିଲା। ଫାରୋ ଶବ୍ଦର ଅର୍ଥ କ'ଣ? ଫାରୋ ଶବ୍ଦର ଅର୍ଥ ହେଉଛି ବିଳାସ ପ୍ରସାଦ ନିବାସୀ, ଯେ ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଥିଲେ। ମିଶରୀୟମାନେ ବ୍ୟବହାର କରୁଥିବା ଲିପିର ନାମ କ'ଣ ଥିଲା? ମିଶରୀୟମାନେ ଛବି ଲିପିର ବ୍ୟବହାର କରୁଥିଲେ ଏବଂ ଏହାକୁ ପବିତ୍ର ଲିପି ବୋଲି ମଧ୍ୟ କୁହାଯାଉଥିଲା, କାରଣ ଏହାକୁ ପୂଜକମାନେ ଲେଖୁଥିଲେ। କେଉଁଥିରୁ ମିଶରୀୟମାନେ କାଗଜ ତିଆରି କରୁଥିଲେ? ଏକ ତୃଣ ଜାତୀୟ ଉଦ୍ଭିଦ ପାପିରସ୍ ଠାରୁ ସେମାନେ କାଗଜ ତିଆରି କରୁଥିଲେ ଓ ଏହା ଉପରେ ସ୍ୟାହି ବା କଳା ବ୍ୟବହାର କରି ଲେଖୁଥିଲେ। ମିଶରୀୟମାନଙ୍କର ଏକ ପୁରାତନ ପୁସ୍ତକର ନାମ ହେଉଛି ପ୍ରବେଶ ପଥରର ପୁସ୍ତକ। ଆଖନାଟନ୍ କେଉଁ ପୁସ୍ତକ ରଚନା କରିଥିଲେ? ତାର ନାମ କ'ଣ ଥିଲା? ଆଖନାଟନ୍ ଯେଉଁ ପୁସ୍ତକ ରଚନା କରିଥିଲେ, ତାର ନାମ ଥିଲା ସୂର୍ଯ୍ୟସ୍ତୁତି। ମମି କ'ଣ? ମମି ହେଉଛି ଫାରୋଙ୍କର ସଂରକ୍ଷିତ ଶରୀର, ଯାହାକୁ ସେମାନେ ପିରାମିଡ଼ ମଧ୍ୟରେ ରଖୁଥିଲେ। ଓ ମିଶରର ସର୍ବବୃହତ ବା ବୃହତ୍ତମ ପିରାମିଡ଼ କେଉଁଠାରେ ଅବସ୍ଥିତ? ଏହା ଗିଜେଠାରେ ଅବସ୍ଥିତ। ମିଶରର ସର୍ବବୃହତ ପିରାମିଡ଼ କିଏ ନିର୍ମାଣ କରିଥିଲେ? ମିଶରର ସର୍ବବୃହତ ପିରାମିଡ଼କୁ ଫାରୋ ଖୁଫୁ ନିର୍ମାଣ କରିଥିଲେ। ମିଶର ସର୍ବବୃହତ ମନ୍ଦିରର ନାମ କ'ଣ ଥିଲା? ମିଶର ସର୍ବବୃହତ ମନ୍ଦିରର ନାମ ଥିଲା କର୍ଣ୍ଣକ ମନ୍ଦିର। କର୍ଣ୍ଣକ ମନ୍ଦିର କେଉଁଠାରେ ଅବସ୍ଥିତ? କର୍ଣ୍ଣକ ମନ୍ଦିର ଥିବ୍ସଠାରେ ଅବସ୍ଥିତ। ମିଶରରେ ଏକେଶ୍ୱରବାଦ ପ୍ରଚଳନ କରିଥିବା ବ୍ୟକ୍ତି ହେଉଛନ୍ତି ଆଖନାଟନ୍ ବା ଚତୁର୍ଥ ଆମେନହୋତେପ। ଚତୁର୍ଥ ଆମେନହୋତେପ ବା ଆଖନାଟନ୍ଙ୍କ ଦ୍ୱାରା ମିଶରରେ ଏକେଶ୍ୱରବାଦର ପ୍ରଚଳନ କରାଯାଇଥିଲା। କାହାକୁ ପିରାମିଡ଼ର ଦେଶ ବୋଲି କୁହାଯାଏ? ଆମେ ମିଶରକୁ ପିରାମିଡ଼ର ଦେଶ ବୋଲି କହିଥାଉ। ଏମାନଙ୍କ ମଧ୍ୟରୁ କିଏ ମିଶରର ଜଣେ ଦାର୍ଶନିକ ଅଟନ୍ତି? ତାହୋତୋପ ହେଉଛନ୍ତି ମିଶରର ଏକ ଦାର୍ଶନିକ। ସେ ଦର୍ଶନ ଶାସ୍ତ୍ରରେ ମହାନ ଥିଲେ।